ଏଠି ଉପସ୍ଥିତ ସମସ୍ତ ମିଷ୍ଟର ଧଳ, ମିଷ୍ଟର ସବ୍ୟସାଚୀ ମିଶ୍ର, ଉତ୍କଳମଣି ସ୍ମୃତି ସମିତିର ଅଧ୍ୟକ୍ଷ ଆଉ ସମସ୍ତ ସଦସ୍ୟବୃନ୍ଦ, ଏଠି ଉପସ୍ଥିତ ଥିବା ସମସ୍ତ ଛାତ୍ରବୃନ୍ଦ ଆଉ ଇନଭାଇଟିଜ୍, ଆଜି ଆମର ସୌଭାଗ୍ୟ ଯେ ଆଜି ଆମେ ଉତ୍କଳମଣି ଗୋପବନ୍ଧୁଙ୍କର 142ତମ ଜନ୍ମ ଦିବସରେ ଏହି ପବିତ୍ର ଭୂମି ସୁଆଣ୍ଡ ଗ୍ରାମରେ ଉପସ୍ଥିତ ହୋଇଛେ। ଖାଲି ଉପସ୍ଥିତ ହେବାର କୌଣସି ପର୍ପସ୍ ଥିବା କି ମତଲବ ଥିବା ଜାଣିବା ଦରକାର। ଏଇ ଗୋଟିଏ ଛୋଟିଆ ଗାଁରୁ ଏତେ ବଡ଼ ପ୍ରତିଭା ଜନ୍ମ ହେଇଥିଲା, ଏଇଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। ଆଜିଠୁ ପ୍ରାୟ 150 ବର୍ଷ ତଳେ ଏଇଭଳି ଜାଗାରେ ଉତ୍କଳମଣି ଜନ୍ମ ହେଇ ପୁରା ପୃଥିବୀରେ ତାଙ୍କର ଖ୍ୟାତି ବ୍ୟାପି ଯାଇଥିଲା। ସେ କେବଳ ଓଡ଼ିଶାରେ ନୁହେଁ, ପୁରା ଭାରତ ବର୍ଷରେ ନିଜର ପ୍ରତିଭା ବଳରେ, ନିଜର କର୍ମ ଫଳରେ ତାଙ୍କର ଜୀବନୀକୁ ପ୍ରତିପାଦିତ କରିପାରିଥିଲେ। 1920 ମସିହାରୁ 1928 ମସିହା ପର୍ଯ୍ୟନ୍ତ ସେ ଲୋକସେବକ ମଣ୍ଡଳର ଭାଇସ୍ ପ୍ରେସିଡେଣ୍ଟ ଥିଲେ। ତାପରେ 1928 ମସିହାରେ ସେ ପ୍ରେସିଡେଣ୍ଟ ହେଇଥାନ୍ତେ। ତା ପୂର୍ବରୁ ସେ ସାକ୍ଷୀଗୋପାଳର ବନ ବିଦ୍ୟାଳୟ କରିଥିଲେ। ତା ପୂର୍ବରୁ ସେ ଗୋଟେ ସତ୍ୟବାଦୀ ଗୋଟେ ପତ୍ରିକା ବାହାର କରୁଥିଲେ। ସତ୍ୟବାଦୀ ପତ୍ରିକାଟା 1917 ମସିହାରେ ହେଇଥିଲା। ତାପରେ 1919 ମସିହାରେ ସମାଜ ଆରମ୍ଭ ହେଲା। ସମାଜର ସେତେବେଳେ ସାପ୍ତାହିକ ପତ୍ରିକା ଥିଲା। 1927 ମସିହାରୁ ଡେଲି ନ୍ୟୁଜ୍ ପେପର ହେଇଗଲା। ଆପଣମାନେ ଜାଣନ୍ତି, ଓଡ଼ିଶାର ସବୁଠୁ ପୁରାତନ ପତ୍ରିକା ମଧ୍ୟରେ ସମାଜ ଅନ୍ୟତମ। ଯେତେବେଳେ ଆମେ ଗୋପବନ୍ଧୁଙ୍କର ଜୀବନୀ ଉପରେ ଆମେ ଦୃଷ୍ଟିପାତ କରୁଛେ, ତାଙ୍କର ବହୁମୁଖୀ ପ୍ରତିଭା ଥିଲା। ସେ ଜଣେ ସୁଶିକ୍ଷିତ, ଶିକ୍ଷିତ, ସୁଟିଚର, ମାନେ ଭଲ ଶିକ୍ଷକ, ଜଣେ ଭଲ ପ୍ରଶାସକ। କାରଣ ସେ ଯେତେବେଳେ ମୟୂରଭଞ୍ଜ ରାଜାଙ୍କର ଆଡଭାଇଜର, ଲିଗାଲ ଆଡଭାଇଜର ଥିଲେ, ସେ ବହୁତ ଗୁଡ଼ିଏ ଲିଗାଲ କେସ୍ କରୁଥିଲେ। ସେତେବେଳେ ମଧୁବାବୁ, ଆମର ଉତ୍କଳ ଗୌରବ ମଧୁସୂଦନ ତାଙ୍କୁ ଆଡଭାଇଜ ଦେଇଥିଲେ ଯେ ଯାଇକିରି ଆପଣ ଗୋଟେ ରାଜା ପରିବାରରେ ବାରିପଦାରେ ଯାଇକିରି ଲିଗାଲ ଆଡଭାଇଜର ହୁଅନ୍ତୁ। 1909 ମସିହାରେ ଉତ୍କଳମଣି ଯାଇକିରି ବାରିପଦା ରାଜାଙ୍କର ଲିଗାଲ ଆଡଭାଇଜର ହେଇଥିଲେ। ସେତେବେଳେ ଜାଣିବା ଦରକାର ଯେ ସେଠି ଗୋଟେ ପୌର ସଂସ୍ଥା ଷ୍ଟାର୍ଟ ହେଲା। 1909 ମସିହାରେ, 10 ମସିହାରେ ଯେତେବେଳେ ମ୍ୟୁନିସିପାଲିଟି ଷ୍ଟାର୍ଟ ହେଲା ବାରିପଦାରେ, ସେତେବେଳେ କଟକ ମ୍ୟୁନିସିପାଲିଟି, ପୁରୀ ମ୍ୟୁନିସିପାଲିଟି, ଭୁବନ କିଛି ନଥିଲା। କାରଣ ଓଡ଼ିଶାର ପ୍ରଥମ ମ୍ୟୁନିସିପାଲିଟି ହେଉଛି ବାରିପଦା। ସେତେବେଳେ ବାରିପଦାର ଲୋକ ସଂଖ୍ୟା ହୁଏତ 8,000 କି 10,000 ବି ନଥିବ। କିନ୍ତୁ ଗୋପବନ୍ଧୁଙ୍କର ତତ୍ତ୍ୱାବଧାନରେ, ତାଙ୍କର ଦାୟିତ୍ୱରେ, ତାଙ୍କର ନେତୃତ୍ୱରେ ଗୋଟିଏ ପୌର ସଂସ୍ଥା ଷ୍ଟାର୍ଟ ହେଲା। ତାପରେ ସିଏ ସେଠୁ ଛାଡ଼ିଦେଇ ଆସିକରି ତାଙ୍କର ଆମ ମହାତ୍ମା ଗାନ୍ଧୀଙ୍କ ଉଦ୍ବୋଧନରେ ଉଦ୍ବୋଧିତ ହେଇ ସ୍ୱାଧୀନତା ସଂଗ୍ରାମରେ ଷ୍ଟାର୍ଟ କରିଥିଲେ। ସାକ୍ଷୀଗୋପାଳରେ ବନ ବିଦ୍ୟାଳୟ ଷ୍ଟାର୍ଟ କରିଥିଲେ, ଯେଉଁକି ଆଜି ଗୋଟିଏ ଶିକ୍ଷା ମନ୍ଦିର ଭାବରେ ଜଣାଯାଏ ନା। ମୋ ଘରଠୁ ସାକ୍ଷୀଗୋପାଳ 3 କିଲୋମିଟର। ମୁଁ ମଧ୍ୟ ସାକ୍ଷୀଗୋପାଳ ହାଇସ୍କୁଲ ବହୁତ ଥର ଯାଇଛି, ସେଠି ବନ ବିଦ୍ୟାଳୟରେ ପଢ଼ିଛି। 2015 ମସିହାରେ ଏଇ ଦିନ 9 ଅକ୍ଟୋବରରେ ମୁଁ ଆମର ଶହୀଦ ଭବନରେ କଟକରେ ଗୋଟିଏ ଏଇଭଳିଆ ଗୋଟେ ସଭାରେ ଯାଇକରି ବକ୍ତୃତା ଦେଉଥିଲି। କହିବାର ତାତ୍ପର୍ଯ୍ୟ ହେଲା ଯେ ଆମେ ଯେତେ କହିଲେ ମଧ୍ୟ ଆମ ମଧ୍ୟରୁ ଆଉ ଜଣେ ଉତ୍କଳମଣି ବାହାରିବେ, ସେଇଟା ଚିନ୍ତା କରିବା ମଧ୍ୟ ବଡ଼ କଷ୍ଟ। କାରଣ ତାଙ୍କର ପ୍ରତିଭା ଭଳି ଦ୍ୱିତୀୟ ବ୍ୟକ୍ତି ଓଡ଼ିଶାରେ ଆଜି ଯେ ଜନ୍ମ ହେଇନାହାନ୍ତି। ବଡ଼ ମଣିଷ ଜନ୍ମ ହୋଇଛନ୍ତି, ଭଲ ମଣିଷ ଜନ୍ମ ହୋଇଛନ୍ତି, ନେତା ଜନ୍ମ ହୋଇଛନ୍ତି, ଡାକ୍ତର ଜନ୍ମ ହୋଇଛନ୍ତି, ଉତ୍କଳମଣି ଆଉ ଜନ୍ମ ହେଇନାହାନ୍ତି। ଯଦି ଆମେ ଓଡ଼ିଶାର 300 ବର୍ଷ କି 200 ବର୍ଷର ଇତିହାସ ଉପରେ ଦୃଷ୍ଟିପାତ କରିବା, ଯଦି ଦିଟା ନାଁ ଆସେ, ଉତ୍କଳ ଗୌରବ ମଧୁସୂଦନ ଆଉ ଉତ୍କଳମଣି ଗୋପବନ୍ଧୁ। ସେମାନେ ହେଉଛନ୍ତି ବାପା ଆଉ କାକା ଭଳିଆ। ଯଦି ଆମେ ଜଣକୁ ବାପା ବୋଲି ଧରାଯାଉ ଆଉ ଜଣକୁ ଚାଚା କି କାକା ବୋଲି କହିବା, କାରଣ ସେ ଓଡ଼ିଶାର, ଓଡ଼ିଶା, ଓଡ଼ିଆ ମାନଙ୍କର ପିତା ଭଳିଆ। ଯେମିତି ଆମେ କହୁଛୁ ଜାତୀୟ ପିତା ମହାତ୍ମା ଗାନ୍ଧୀ, ସେଇଭଳିଆ ଓଡ଼ିଶାର ପିତା ଯଦି ଗୋପବନ୍ଧୁ କୁହାଯାଏ, କିଛି ଅତ୍ୟୁକ୍ତ ହେବ ନାହିଁ। ଛୋଟବେଳେ ମୁଁ ଯେତେବେଳେ ପୁରୀରେ ଜନ୍ମ ହେଇଥିଲି, ମୁଁ ଦେଖିବା ଜଗନ୍ନାଥ ମନ୍ଦିର ଆଗରେ ଗୋପବନ୍ଧୁଙ୍କ ମୂର୍ତ୍ତି ସବୁବେଳେ ଯାଏ। ଆମେ ସେଠି ରିକ୍ସାରେ ଓହ୍ଲାଉ, ଓହ୍ଲେଇକିରି ନମସ୍କାର କରି ଯାଉ। ଗଲାବେଳେ ନମସ୍କାର କରୁ, ଆସିଲା ବେଳେ ଆମେ ତ ସେମିତି ହେଇପାରିବାନି, ହେଲେ ମଧ୍ୟ ଆମେ ସେଇଭଳିଆ ହେବା ପାଇଁ ଯେଉଁ ଚେଷ୍ଟା କରିବା, ସେଇଟା ମଧ୍ୟ ସେଇ ମହାନ ଆତ୍ମା ପାଇଁ ଗୋଟେ ଶ୍ରଦ୍ଧାଞ୍ଜଳି ହେବ। ଆମେ ଖାଲି ଏଠି ଆସି ବକ୍ତୃତା ଦେଲେ ହେବନି। ଆମେ ଭଲ ମଣିଷ ହେବା, ଭଲ କାମ କରିବା, ସମାଜର ସେବା କରିବା, ଲୋକମାନଙ୍କର ମଙ୍ଗଳ କରିବା, ଦୁଃଖୀ, ଦରିଦ୍ର, ନିରନ୍ତର ହତଭାଗ୍ୟା ଲୋକଙ୍କୁ ଯେଉଁମାନେ ହେଉଛନ୍ତି, ଯେଉଁମାନେ ଆପଣ କହିଲେ, ଯେମିତି ଆପଣ ବକ୍ତୃତା ଦେଲେ ଯେ ଗଲା ବର୍ଷର ବିବରଣୀରେ ଯେ ବହୁତ ଜୀର୍ଣ୍ଣ ଅଙ୍ଗ ଲୋକ ମଧ୍ୟ ଆପଣ ନେଇଛନ୍ତି, ହେଲ୍ପ କରିଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ସେବା ପାଇଁ, ତାଙ୍କର ନର୍ମାଲ ଜୀବନଯାପନ ପାଇଁ ମଧ୍ୟ ଆପଣ ବହୁତ ପ୍ରଚେଷ୍ଟା କରିଛନ୍ତି। ସ୍କୁଲ ପିଲାମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆମର ଉତ୍କଳମଣି ସ୍ମୃତି କମିଟି ତରଫରୁ ବହୁତ ବଢ଼ିଆ ତାଙ୍କୁ ପୁରସ୍କାର ଦିଆଯାଉଛି। ଏହି ମାଧ୍ୟମରେ ଆମମାନଙ୍କର ସମାଜକୁ, ଆମର ପିଲାଙ୍କୁ, ଆମର ଲୋକଙ୍କୁ ଏଇ ଉଦ୍ବୋଧନା ଦିଆଯାଉଛି ଯେ ତାଙ୍କର ଯେଉଁ ଗୁଣ ଥିଲା, ସେ ଯଦି କିଛି ଗୋଟେ ଗୁଣ ଆମେ ନିଏ, ଭଲ ଶିକ୍ଷକ ଥିଲେ, ଆମେ ଭଲ ଶିକ୍ଷକରେ ମଧ୍ୟ ବଡ଼ ହେଇଯିବା। ଭଲ ସମାଜସେବୀ ଥିଲେ, ଭଲ ଲେଖକ ଥିଲେ, ପୋଏଟ୍ରି ଲେଖିଥିଲେ, ବନ୍ଦୀର ଆତ୍ମକଥା, ଧର୍ମପଦ। ସେ ମଧ୍ୟ ଜେଲ୍ ଯାଇଥିଲେ, ସମାଜସେବୀ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ। ତେଣୁ ଗୋଟିଏ ଲୋକ ପାଖରେ ବହୁମୁଖୀ ପ୍ରତିଭା ଥିଲା। କିନ୍ତୁ ସେଥିରୁ ଗୋଟିଏ ପ୍ରତିଭା ଯଦି ଆମକୁ ଆଏ, ଯେମିତି ଆମେ କହୁଛେ 16 କଳା, ଭଗବାନଙ୍କର 16 କଳା ଅଛି। ସମସ୍ତଙ୍କର 16 କଳା ହବନି। ଗୋଟିଏ କଳା ଯଦି ଭଗବାନଙ୍କର ଗୋଟେ ଲୋକ ପଳେଇ ଆସେ, ସେ ମଧ୍ୟ ଧନ୍ୟ ହେଇଯିବ। ସେଇଭଳି ଉତ୍କଳମଣିଙ୍କର ଥିବା 16 କଳାରୁ ଯଦି ଗୋଟିଏ ଯୋଡ଼ିଏ କଳା ଆମ ପାଖକୁ ପଳେଇ ଆସିଲା, ସେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ସମାଜ ସେବା ହଉ, ନୈତିକତା ହଉ, ଲେଖିବା ହଉ, ତାପରେ ପତ୍ରକାରିତା ହଉ, କାରଣ ସମାଜ ଗୋଟିଏ ପତ୍ର ପତ୍ର ଦୈନିକ ପତ୍ର, ଯୋଉଟା ପ୍ରାୟ 100 ବର୍ଷ ହେଲା ଚାଲି ଆସିଛି। କାରଣ ଏଇ 3-4 ଦିନ ତଳେ କଟକରେ ତାଙ୍କର ସମାଜର ଶତବାର୍ଷିକ ଉତ୍ସବ ଉଦ୍ଘାଟନ ହେଇଥିଲା। ତେଣୁ ଆମକୁ ଚିନ୍ତା କଲେ ମାନେ ଅସମ୍ଭବ ଲାଗୁଛି, 100 ବର୍ଷ ତଳେ କେମିତି ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଗୋଟେ ପତ୍ରିକା ଷ୍ଟାର୍ଟ କରିଥିଲେ। ଆମେ ଦି ଲାଇନ୍ ଲେଖିବା ପାଇଁ ଅସମ୍ଭବ, ଆମେ କହିବା ପାଇଁ ସମର୍ଥ ନୁହେଁ, ଆମେ ସମାଜ ପାଇଁ କିଛି କରିବା ପାଇଁ ପ୍ରସ୍ତୁତ ନୁହେଁ। କିନ୍ତୁ ଏମିତି ଗୋଟେ ମଣିଷ, ଏମିତି ଗୋଟେ ବ୍ୟକ୍ତିତ୍ୱ, ଯାହାର ସମାଜ ସେବା, ଶିକ୍ଷା, ପତ୍ରକାରିତା, ସ୍ୱାଧୀନତା ସଂଗ୍ରାମ, ଗରିବଙ୍କର ସେବା, ଏ ସବୁ ଦେଖିଲା ବେଳକୁ ଲାଗେ ସତରେ କଣ ଗୋଟେ ଏମିତି ମଣିଷ ଏଇ ଭୂମିରେ ଜନ୍ମ ହେଇଗଲା? ସମ୍ଭବକୁ ଅସମ୍ଭବ କରିବା ହିଁ ଗୋପବନ୍ଧୁଙ୍କର କାମ ଥିଲା। ତେଣୁ ଆଜି ଏଇ ପବିତ୍ର ଦିବସରେ, ଆଶ୍ୱିନ ଶୁକ୍ଳ ପକ୍ଷ ଏକାଦଶୀରେ, ଯେତେବେଳେ କାଲି ଆମେ ଦଶହରା ପର୍ବ ପାଳନ କରିଥିଲେ, ଆଜି ଭଳିଆ ଗୋଟେ ଦିନରେ ଆମେ ଏକତ୍ରିତ ହେଇଥିବାରୁ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ କହୁଛି। ଧନ୍ୟବାଦ କରୁଛି କୁନି କୁନି ପିଲାମାନଙ୍କୁ, ଯେଉଁମାନଙ୍କର ଏତେ ଶ୍ରଦ୍ଧା ଦେଖି ବହୁତ ଭଲ ଲାଗୁଛି। କାରଣ ସେମାନଙ୍କ ମଧ୍ୟରୁ କି 5% କି 10% ଲୋକ ପିଲା ଉତ୍କଳମଣିଙ୍କର ଦେଖା ହୁଆ ରାସ୍ତାରେ ଚାଲନ୍ତି, ତାହେଲେ ଆମ ସମାଜ ବହୁତ ଆଗେଇ ଚାଲିବ। କାରଣ ଆମ ସମାଜରେ ଆଜିର ଯେଉଁ ପରିସ୍ଥିତି, ସେଥିରେ ଭଲ ମଣିଷର ଅଭାବ। ତେଣୁ ସବୁବେଳେ ସମାଜରେ ଭଲ ମଣିଷର ଆବଶ୍ୟକତା ରହିଛି। ମୋର ବିଶ୍ୱାସ, ଏଇଠି ଉପସ୍ଥିତ ଥିବାର ପିଲାମାନଙ୍କ ମଧ୍ୟରୁ ଯଦି 100ରୁ 10ଟା ପିଲା ଯଦି ଉତ୍କଳମଣିଙ୍କର ଗୋଟିଏ କଳା ନିଅନ୍ତି, ତାହେଲେ ଆମ ସମାଜ ଆଗକୁ ବଡ଼ ସମୃଦ୍ଧ, ସୁସ୍ଥ, ଆନନ୍ଦମୟ ହେଇପାରିବ। ଏତିକି କହି ମୋର ବକ୍ତୃତା ଶେଷ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।